ଆସି ଥାଏ ନାରୀର ଗୋଟିଏ ଲକ୍ଷଣ ରେଖା ପଡ଼ି ଯାଇଥାଏ ବିବାହ ବିବାହର ତହିଁ ଆର ଦିନ ତା କନ୍ୟା ବିଦାୟ ହୁଏ ସେଇଦିନ ପିଲାମାନେ ସଭିଏ କାନ୍ଦନ୍ତି ଜାଣିଥିବ ତମେ ନାରୀ ପାଇଁ ଲକ୍ଷଣ ରେଖା ପଡ଼ିଗଲା ବାପା କୁହେ ଯେ ତୁ ତ ପହ୍ଲା ଧାରୀର ଗୋଟିଏ ପହ୍ଲା ଥିଲୁ ଏବେ ତୁ ଯା ଧାରୀରେ ତତେ ରୋପଣ ଧାରୀ ଠାରୁ ନେଇକରି ଜମିରେ ରୋପଣ କରିବ ମୋର ଜାମାତା ଜୁଇ ଘରେ ତୁ ରହିବୁ ତୁ ଶ୍ୟାମଳା ଶସ୍ୟ ଶ୍ୟାମଳ ସବୁ ଜିମା ହୁଏ ଏ ଧରିତ୍ରୀ ଧରା ପୃଷ୍ଠକୁ ତୁ ସବୁ ଜିମା କରିଦେବୁ ଶସ୍ୟ ବିମଣ୍ଡିତ କରିଦେବୁ ରେ ଯା ଆଉ ଆସିବୁ ନାହିଁ ସେଥିପାଇଁ ନାରୀମାନେ ବିବାହ କଲା ପରେ ବାପାଠାରୁ ନିମନ୍ତ୍ରଣ ପାଇଲେ ଯାଇ ଆସନ୍ତି ଆପଣମାନେ ଜାଣିଥିବେ କେମିତି ପାର୍ବତୀ ଯାଇ ନ ନିମନ୍ତ୍ରଣ ନ ପାଇ ଯାଇଥିଲେ ବୋଲି ସତୀଙ୍କର ଯେଉଁ ଦଶା ହେଇଥିଲା ଏବଂ ସେଇଟା ହିଁ କୁହାଯାଏ ନାରୀର ପୁଣ୍ୟ ଭୂମି ହେଉଛି ଲୀଳା ଭୂମି ହେଉଛି ତା ଶାଶୁର ଶାଶୁଘର ଶ୍ୱଶୁରାଳୟ ଗମୟ ହଜାଣ ଘର କରି ଏବଂ ସେଇଠି ଏଇ ନାରୀକୁ ଆଣିଛନ୍ତି ବଳରାମ ଦାସ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ କହିଲେ ଶ୍ରୀୟା ଚାଣ୍ଡାଳିଙ୍କ ଠାରୁ ବଳ ଦେଉଳର ବଳ ମହାପ୍ରଭୁ ଭୋଗ ଖାଇଲେ ତାଙ୍କୁ ମିଳିଲା ନାହିଁ ଅନ୍ନ ବସ୍ତ୍ର ବାର ବର୍ଷ ପର୍ଯ୍ୟନ୍ତ ଭିକାରୀ ଦେଇଥିଲେ ରତ୍ନ ପଳଙ୍କ ତାଙ୍କର ମହାଶୂନ୍ୟ ହୋଇଗଲା ଗୋଟିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟତା ଭିତରେ ଏ ପ୍ରଭୁ ବିରାଜମାନ କରିଥିଲେ ସେ ହେଉଛନ୍ତି ଜଗନ୍ନାଥ ଏ ଯୋଉ ମହୋତ୍ସବ ଆଜି ଆମେ ପାବନ ସେଇ କୁରୁକ୍ଷେତ୍ର ଆଜି ଆମେ ପାନ କରିଛୁ ସେଇ ମହୋଦଧି କୂଳରେ ରହି ଘର୍ଷଣ ଶୁଭୁଛି କିନ୍ତୁ ନିଜେ ଗଲେ ନାହିଁ ମହାଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ ସେଇଠି ସେ ଆସିଗଲେ ତାଙ୍କ ପାଇଁ ଉଆସ ତିଆରି ହେଲା ସେଇଠି ହିଁ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ମଣିକାଞ୍ଚନ ଭିତରେ ହିଁ ରହିଥିଲେ ମହାଲକ୍ଷ୍ମୀ ଜାଗତିକ ବେଶଭୂଷା ଭିତରେ ଆଭୂଷିତା ଏ ନାରୀ ମୂର୍ତ୍ତି ତନ୍ମୟ ଭାବ ବିହଳ ହୋଇପଡୁଥିଲେ ଯେତେବେଳେ ସଭିଏ ଦେଖୁଥିଲେ ଏଇ ନାରୀଙ୍କର ଏଇ ଯେଉଁ ରହିଲା ଲକ୍ଷ୍ମୀଙ୍କର ଠିକ ସେମିତି ଭକ୍ତ ବଳରାମ ଦାସ ସେଇଦିନ ହିଁ ଭାବମୟ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଇଥିଲେ ଭାବ ସମୁଦ୍ରରେ ସେ ପରିକଳ୍ପନା କରିଛନ୍ତି ଯେତେବେଳେ ଗୁଣ୍ଡିଚା ଏ ଆପଣମାନଙ୍କର ଯେଉଁ ଯାତ୍ରା ହୁଏ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ସେତେବେଳେ ଜଗନ୍ନାଥ ଦାସ ଯାଇ ସେଇ ରଥରେ ଉପବେଶନ କରିବା ମାତ୍ରକେ ସେବାୟତମାନେ ପଣ୍ଡାମାନେ ତାଙ୍କୁ ନିର୍ଘାତ ମାର ମାରିଥିଲେ ଏବଂ ସେହି ସମୟରେ ସେ ସେଇଠୁ ରଥରୁ ତାଙ୍କୁ ବିତାଡ଼ିତ କରିଦେଲେ ଭକ୍ତ ବଳରାମ ଦାସ ଦୁଃଖରେ ଅବସାଦରେ ଯାଇ ପୁରୀ ସମୁଦ୍ର କୂଳର ସେଇ ବେଳାଭୂମିରେ ଗୋଟିଏ ବାଲୁକା ରଥଟିଏ ନିର୍ମାଣ କଲେ କଣ ହେଲା ରାଜାଙ୍କୁ ନିର୍ଦ୍ଦେଶ ହେଲା ଯାଅ ମୋର ଭକ୍ତ ବଳରାମ ଦାସ ସେଇ ସମୁଦ୍ର